ଜୟ ଜଗନ୍ନାଥ ସାଙ୍ଗମାନେ। ଏକଦମ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ବନାଯାଉଥିବା super tasty veg paneer fried rice ଆଜି ବନେଇକି ଦେଖେଇବି। ସେ ପୁଣି ବହୁତ ସହଜ ଏବଂ ବହୁତ ଜଲ୍ଦି ହୋଇଯିବ ଏହି ରେସିପି। ନମସ୍କାର, ସ୍ୱାଗତ ଜଣାଉଛି ନଣନ୍ଦ ଭାଉଜ କିଚେନକୁ। ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ସାଙ୍ଗ ଓ ରିଲେଟିଭଙ୍କ ସହ ସେୟାର କରିବେ। ଫ୍ରାଏଡ୍ ରାଇସ୍ ପାଇଁ 300 ଗ୍ରାମ ବାସୁମତୀ ଚାଉଳ ନେଇଛି। ଆପଣ ଏହିଭଳି ଟିକେ ଲମ୍ବା ଦେଖାଯାଉଥିବା ଚାଉଳ ନେଇପାରିବେ। ଗୋଟେ ବଡ଼ ବାଉଲରେ ଭଲ ଭାବରେ ଦୁଇରୁ ତିନି ଥର ଭଲସେ ଧୋଇ ନେବା ଏବଂ ହାତରେ ଧୀରେ ଧୀରେ ଗୋଳାଇବା, ନହେଲେ ଚାଉଳ ଭାଙ୍ଗିଯିବ। ଏହାକୁ 20 ମିନିଟ୍ ପାଇଁ ଏମିତି ପାଣିରେ ଭିଜେଇ ଛାଡ଼ିଦେବା, ଯାହାଦ୍ୱାରା ରାଇସ୍ ବହୁତ ଭଲ ଖୋଲିବ। 250 ଗ୍ରାମ ପନିର ନେଇଛି। ଏହାକୁ ଚେଷ୍ଟା କରିବେ ଏମିତି କାଟିବେ ଓ ଏମିତି ଛୋଟ ଛୋଟ କ୍ୟୁବ୍ ଭଳି କାଟିବେ। ଦୁଇ ଫାଳ କ୍ୟାପ୍ସିକମ୍ ନେଇଛି, ଗୋଟେ ସବୁଜ ଆଉ ଗୋଟେ ନାଲି, ଆଉ ଗୋଟେ ପିଆଜ। ଆପଣ ଅଲଗା ରଙ୍ଗର କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ଏହାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଦେବେ। କିଛି ପରିବା ଆଡ଼୍ କରିବା। କିଛି ବିନ୍ସ, ଗୋଟେ ଛୋଟ ଗାଜର ଆଉ କିଛି ପିଆଜ ସାଇଁ। ଏହାକୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟିନେବା ଏବଂ ଏସବୁକୁ ବଏଲ୍ କରିନେବା। କିଛି ରସୁଣ, ଗୋଟେ କଞ୍ଚା ଲଙ୍କା, କିଛି ଅଦାକୁ ଏମିତି ଛୋଟ ଛୋଟ ପିସ୍ କରିନେବା। କିଛି ଗ୍ରୀନ୍ ମଟର ଏବଂ କିଛି କାଜୁ ଓ କିସମିସ୍ ନେଇଛି। କାଜୁ ଓ କିସମିସ୍କୁ ଫ୍ରାଏ କରିଦେବେ। ଗୋଟେ କଢ଼େଇରେ ପାଣି ଫୁଟିଲା ପରେ ଗୋଟେ ଚାମଚ ଲୁଣ ଓ ଗୋଟେ ଛୋଟ ଚାମଚ ତେଲ, ଭିଜା ଯାଇଥିବା ଚାଉଳ ଆଡ଼୍ କରି ଏମିତି ଧୀରେ ଧୀରେ ମିକ୍ସ କରିବା ଏବଂ କହିବି କେତେ ଟାଇମ୍ ଲାଗିବ। ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ଏବଂ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଏଠି ଠିକ୍ 8 ମିନିଟ୍ ପରେ ରାଇସ୍ 80% ହୋଇଗଲାଣି। ଗ୍ୟାସ୍କୁ ଅଫ୍ କରିଦେବା। ଗୋଟେ ଏମିତି ଛଣା ସାହାଯ୍ୟରେ ରାଇସ୍କୁ ଛାଣି ତାକୁ ଘୋଡ଼େଇ ରଖିଦେବା। ଗୋଟେ କଢ଼େଇ ନେବା। ସେଥିରେ ଛୋଟ ଛୋଟ ଦୁଇଟି ବଟର ଓ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରି ଟିକେ ଗରମ ହେବା ଯାଏଁ ୱେଟ୍ କରିବା। ସେଥିରେ କଟା ରସୁଣ, ଅଦା ଓ କଞ୍ଚା ଲଙ୍କା ଆଡ଼୍ କରି ଫ୍ରାଏ କରିବା, ଯେତେ ଯାଏଁ ଟିକେ କଲର୍ ଚେଞ୍ଜ ନ ହୋଇଛି। ଏଠି କଲର୍ ବ୍ରାଉନ୍ ହେଲାଣି। ସେଥିରେ ରଖାଯାଇଥିବା ପିଆଜ ଓ କ୍ୟାପ୍ସିକମ୍କୁ ଆଡ଼୍ କରି ମିକ୍ସ କରିବା 1ରୁ 2 ମିନିଟ୍ ପାଇଁ। ପୁଣି ସେଥିରେ ଗ୍ରୀନ୍ ମଟର ଓ ରଖାଯାଇଥିବା ବଏଲ୍ ପରିବାକୁ ଆଡ଼୍ କରି 2 ମିନିଟ୍ ପାଇଁ ମିକ୍ସ କରିବା। ତାପରେ ସେଥିରେ ପନିରକୁ ଆଡ଼୍ କରି ଧୀରେ ଧୀରେ ଏମିତି ମିକ୍ସ କରିବା ଓ ରଖିଥିବା ଫ୍ରାଏ କାଜୁ ଓ କିସମିସକୁ ଆଡ଼୍ କରି ମିକ୍ସ କରିବା, ଯେତେ ଯାଏଁ ପନିରର କଲର୍ ବ୍ରାଉନ୍ ନ ଆସିଛି। ସେଥିରେ 2 ଚାମଚ ରେଡ୍ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରି 5 ମିନିଟ୍ ପାଇଁ ଏମିତି ଫ୍ରାଏ କରିବା। ଦେଖିପାରୁଥିବେ, ଫ୍ରାଏ ହୋଇଗଲାଣି। ସେଥିରେ ରଖାଯାଇଥିବା ରାଇସ୍କୁ ଆଡ଼୍ କରି ସେଥିରେ ଗୋଟେ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ କିଛି ପିଆଜ ସାଇଁ ଆଡ଼୍ କରି ତାକୁ ଧୀରେ ଧୀରେ ମିକ୍ସ କରିବା। 2ରୁ 3 ମିନିଟ୍ ଏମିତି ରାଇସ୍ ଟିକେ ଫ୍ରାଏ କରିଦେବା ଓ ଏହି ସମୟରେ ଲୁଣ ବି ଟେଷ୍ଟ କରିନେବେ। ଏହା ସହିତ କିଛି ବି ମସଲା କରି, ଯେମିତି ପନିର ମସଲା, ଭେଜ୍ ମଞ୍ଚୁରିଆନ୍ ସହିତ ଖାଇପାରିବେ। ସାଙ୍ଗମାନେ, ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ରେସିପିରେ। ଜୟ ଜଗନ୍ନାଥ।